ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ମିନି ବ୍ଲଗ୍ ବନେଇଦେଲି ଯେ ଏଇଥିପାଇଁ, ସକାଳ 7ଟା 7:30 ହେଲାଣି। ବର୍ତ୍ତମାନ ପାଗ ପୁରା ନସିଲା ନସିଲା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମାନେ ଏ ପାଗରେ କୁଆଡ଼େ ବି ଯାଇ ହେବନି। ଆଉ ଏ ପାଗରେ ପୁରା ଟିକେ ଚିକେନ୍ ଆଉ ଟିକେ ମୁଢ଼ି ଟିକେ ପୁରା କଷି ଦେଇକି ଟିକେ ଖାଇଦେବା। ଆଉ ତ ଦେଖିପାରୁଥିବେ ପାଗ କେମିତି ହେଇଛି। ଏଇ ପାଗରେ କୁଆଡ଼େ ବି ଯାଇ ହେବନି, ଦେଖିପାରୁଥିବେ ଆପଣମାନେ। ତ ଏମିତି ବିଲରେ ମୁଁ ବର୍ତ୍ତମାନ ଅଛି। ଆଉ ତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ହେଲେ ତ କ'ଣ କରିବି, ଭିଡ଼ିଓ ଭଲ ଭଲ ଭିଡ଼ିଓ ଆଣିପାରୁନାହିଁ। ଆଉ ମାନେ ପାଗ ବି ଠିକ୍ କରୁନି, ମୌସମ ଟିକେ ଖରାପ ଅଛି। ଆଉ ଭାବୁଛି ଦେଖିବା ଦୁଇ ଚାରିଟା ଟିକେ ମାନେ ସର୍ଟ ଭିଡ଼ିଓ ଆଣିବି ଆଉ ଟିକେ ଷ୍ଟେସନ୍ ଆଡ଼େ ଟିକେ ଆଜି ବୁଲତେ ଯିବା। ଆଉ ଭାବୁଛି କ'ଣ ହେଉଛି ଦେଖିବା। ତ ଗାଇସ୍, ଆପଣମାନଙ୍କୁ ମୁଁ କହିଥିଲି ଆଜି ପାଗ ପୁରା ନସମ ଅଛି ଆଉ ଚିକେନ୍ ସହିତ ମୁଢ଼ି କଷା ଖାଇବି ବୋଲି। ଆଉ ମୁଢ଼ିଟା ହେଇପାରିଲାନି। ବର୍ତ୍ତମାନ ମୁଁ ପଖାଳ ଆଉ ପୁରା ଚିକେନ୍ କଷା ଏବେ ଦାବିମି ଶହେ ଶହେର, ଦେଖିପାରୁଥିବେ ବର୍ତ୍ତମାନ। ଆଉ ତା ସହିତ ଗୋଟେ ଅଛି କୁନ୍ଦୁରି ଭଜା, ଦେଖିପାରୁଥିବେ। ଆଉ ଟିକେ ପଖାଳ ଟିକେ ଖାଇଦେବା। ଟିକେ ପଖାଳ ଖାଇତେ ଟିକେ ଭଲ ଲାଗୁଛି। ତ ଟିକେ ପଖାଳ ଖାଇଦେଇକି ତାପରେ କମ୍ବଳଟା ଘୋଡ଼ିକି ଶୋଇପଡ଼ିବା। ଆଉ ତ ଦେଖିପାରୁଥିବେ ତା ପୁରା ଚିକେନଟା ମାନେ ଟିକେ ମସ୍ତ କଷା ହେଇଛି, ଦେଖିପାରୁଥିବେ। ଆଉ ଏଇଟା କହୁଛି କୁନ୍ଦୁରି ଆଉ ଇଏ ହେଉଛି ପଖାଳ। ତ ଏବେ ଖାଇବା ଆଉ ତ ଟିକେ ଖାଇଦେବା ଏବେ। ଆଉ ପୁରା ମସ୍ତ। ତ ଏବେ ଖାଇସାରିକି ତାପରେ ଦେଖିବା। ଆଉ ଆପଣମାନେ ଭିଡ଼ିଓଟା ଦେଖି ନେଇଯିବେ କେମିତି। ଆପଣମାନେ ବି ପଖାଳ ସହିତ ମାଂସ କଷା ଖାଆନ୍ତୁ, କେମିତି ଲାଗୁଛି ତାପରେ ଟେଷ୍ଟ କରିକି କହିବେ।